ବାଳ ଏଇ ପାଣିରେ ଭାତ ବସେଇବା କି ବେ? ହଁ ବାଳ ଏଇ ପାଣିରେ ଭାତ ବସେଇବା ନା 4 କିଲୋମିଟର ଯାକେ ନଳକୂପ ନାହିଁ। ଆଗ ଗାଁରେ କଣ ନଳକୂପ ନାହିଁ କି ବେ? ନା ଯିବା କୁଆଡେ ବେ? ଦରଖାସ୍ତ ଲେଖିତେ କାହା ପାଖକୁ? ମୁଖ୍ୟମନ୍ତ୍ରୀ ଗତି କଣ ଖାତା ପେନ୍ ମାନନୀୟ ଶ୍ରୀଯୁକ୍ତ ବେ କଣ ମାନିନୀୟ? ଆଉ ତାହେଲେ ଆଉ କଣ? ମାନନୀୟ ଶ୍ରୀଯୁକ୍ତ। ମାନନୀୟ ଶ୍ରୀଯୁକ୍ତ ମୋହନ ଭାଇ ଆବେ ସେ ତ ଭାଇ ନା ଦାଦା। ଇଜ୍ଜତ ଟିକେ ଦେ ଭାଇ। ଇଜ୍ଜତ ହଁ ଶ୍ରୀଯୁକ୍ତ ମାଝୀ ବାବୁ ସେ କଣ ତମ ଗାଁ ଲୋକ? ଆଉ ତାହେଲେ କଣ ଲେଖିବେ? ଏଇ ଲେଖେ ମୁଖ୍ୟମନ୍ତ୍ରୀ ଓଡିଶା। ହଁ ବେ ହଁ ହଁ ମାନନୀୟ ମୁଖ୍ୟମନ୍ତ୍ରୀ ଓଡିଶା ନଳକୂପ ଗୋଟେ ଖୋଲି ଦିଅ ବିଷୟ ନଳକୂପ ଗୋଟେ ଖୋଲି ଦିଅ। ଆବେ ତାଙ୍କର ଓଡିଶା ବୋଳ ଅଛି ଆସି ତୋର ଖୋଲିଦେବେ। ଆବେ ତାହେଲେ କଣ ଲେଖିବି? ଲେଖେ ନଳକୂପ ଖନନ ନିମନ୍ତେ ଦରଖାସ୍ତ। ନଳକୂପ ଖନନ ନିମନ୍ତେ ଦରଖାସ୍ତ ଶ୍ରେଣୀ ଶିକ୍ଷକ ଜରିଆରେ। ସ୍କୁଲରେ ଛୁଟି ମାଗୁଛୁ ନା କଣ? ଆବେ ଆଗେ ସରକାରକୁ ଦବା ଲାଗି ଲେଖ। ଏବେ ଆଗେ ୱାର୍ଡ ମେମ୍ବରକୁ ଦବା ପାଇଁ ଲେଖିମି ତାପରେ ଲେଖିମି ମୁହଁ ଧୁଅ। ଆବେ ମୁହଁ ଧୁଅ ନୁହେଁ ମହୋଦୟ। ଓହୋ ମହୋଦୟ ନିବେଇ ଦବାର କାରଣ ଏହିକି ଯେ ଆବେ କାହା ଘରେ ନିଆଁ ଲାଗିଛି? ଭାଇ ନିବେଦନ। ନିବେଦନ କାରଣ ଏହିକି ଯେ ମୁଁ ହଉଛି ବରିପାଲ ମିଷ୍ଟର ଶୁଭମ, ଇଏ ହଉଛି ବରିପାଲ ମିଷ୍ଟର ସିତୁ, ଇଏ ହଉଛି ବରିପାଲ ମିଷ୍ଟର ପ୍ରକାଶ। ଆମେ ଭୋଜି କରିବାକୁ ଆସିଥିଲୁ। କଣ ବେ ଏଇଟା? ରେମାଲ ଡ୍ୟାମ। ହଁ ସେଇଟା ଆମେ ଭାତ ବସେଇତେ ଚିକେନ ଧୋଇତେ ଇଏ ହେଲୁ ଇଏ ନୁହେଁ ସମ୍ମୁଖୀନ ହେଲୁ ତେଣୁ କରି ଆପଣ ଇଏ ଦେଖେଇକି ଦୟା କରି ନିଜେ ଗୋଟେ ନଳକୂପ ଖୋଲିଦେବେ। ନିଜେ ନୁହଁ ଲୋକ ପଠେଇକି। ତାହେଲେ ଆମେ ଆପଣଙ୍କ ପାଖରେ ଚିରାଫଟା ହବୁ। ତାହେଲେ ଆମେ ଆପଣଙ୍କ ପାଖରେ ଚିରକୃତ ନା ତାହେଲେ ଆମେ ଆପଣଙ୍କ ପାଖରେ ଚିର ଉପକୃତ ହମୁ। ତାହେଲେ ଆମେ ଚିର ଉପକୃତ ହବୁ। ଆପଣଙ୍କ ଇନଷ୍ଟା ଫଲୋଅର୍ସ ଫଲୋ ବ୍ୟାକ୍ ଦେବେ।